ମାଟିର ପୁଅ ତଥା ଲଢ଼ୁଆ ଯୁବନେତା ବରିଷ୍ଠ ପ୍ରଯୋଜକ ଅଛନ୍ତି ଫିଲ୍ମ ପ୍ରଯୋଜକ ରତିକାନ୍ତ କାନୁନଙ୍କୁ ଆଜି ବିଧିବଦ୍ଧ ଭାବେ କଂଗ୍ରେସରେ ଯୋଗ ଦେଇଛନ୍ତି। ତେବେ ଆମେ ତାଙ୍କୁ ମଧ୍ୟ ଅର୍ଗସ ନ୍ୟୁଜ୍ ମାଧ୍ୟମରେ ସ୍ୱାଗତ କରିବା। ଆଜ୍ଞା, ଆପଣଙ୍କୁ ଅର୍ଗସ ନ୍ୟୁଜ୍ ସ୍ୱାଗତ କରୁଛି। ଧନ୍ୟବାଦ। ଆପଣ କଂଗ୍ରେସରେ କ'ଣ ପାଇଁ ଯୋଗ ଦେଲେ? ଆଉ ଅନ୍ୟ ଅନ୍ୟ ପାର୍ଟି ରହିଛି, ଆପଣଙ୍କ ଭାରତୀୟ ଜନତା ପାର୍ଟି ରହିଛି, ବିଜେଡ଼ି ମଧ୍ୟ ରାଜ୍ୟ ଶାସନ କରୁଛି, ଆପଣ କ'ଣ ପାଇଁ କଂଗ୍ରେସ ଏତେ ଆକୃଷ୍ଟ ହେଲେ? ମୋର ଯାହା ବିଶ୍ୱାସ, ମୋର ଯାହା ଅନୁଭବ, ବିଜେଡ଼ି ବିଜେପି ଏଠି ଦୁଇ ଭାଇ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି କାର୍ଯ୍ୟ କରୁଛନ୍ତି। ଲୋକଙ୍କ ସ୍ୱାର୍ଥକୁ ଏଠି ଠିକ୍ ଭାବରେ ଦେଖାଯାଉନାହିଁ, ତା'ର ରକ୍ଷା କରାଯାଉନାହିଁ। ଆଉ ବିଜେଡ଼ି ବହୁତ ଦିନ ଧରି ଶାସନରେ ରହି ସ୍ୱେଚ୍ଛାଚାରୀ ବନେଇଗଲାଣି। ତେଣୁ ମୁଁ ଜଣେ ଶିକ୍ଷିତ ଯୁବକ ହିସାବରେ ମୁଁ ଅନୁଭବ କଲି, ଏବଂ ମୁଁ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ। କଂଗ୍ରେସର ଆଦର୍ଶ ମୋତେ ଭଲ ଲାଗେ। ମୁଁ ଜାଣେ କଂଗ୍ରେସ ଗୋଟିଏ ସାଧାରଣ ଲୋକମାନଙ୍କର ଦଳ, ସାଧାରଣ ଲୋକମାନଙ୍କର ବଳ ବି ହେଉଛି କଂଗ୍ରେସ। ତେଣୁ କଂଗ୍ରେସ ଏକ ଜାତୀୟ ଦଳ, ସର୍ବପୁରାତନ ଦଳ। କଂଗ୍ରେସ ହିଁ ପ୍ରଥମେ ଥିଲା, ଅନ୍ୟ ସବୁ ଦଳ କଂଗ୍ରେସରୁ ହିଁ ସୃଷ୍ଟି ହୋଇଥିଲେ ଧୀରେ ଧୀରେ। ତେଣୁ ମୋ ମତରେ କଂଗ୍ରେସର ଲୋକମାନେ ସବୁ ୱାର୍ଡ଼ରେ ସବୁ ଗାଁରେ ଅଛନ୍ତି। କେବଳ ସ୍ଥାନୀୟ ନେତାଙ୍କର ଦୂରଦୃଷ୍ଟି ଆଉ ଆପଣଙ୍କର ତାଙ୍କ କ୍ୱାଲିଟି ଆଉ ଲିଡରସିପ୍ର ଅଭାବରୁ ପାଟକୁରା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଧରାଶାୟୀ ହୋଇଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ମୋର ବିଶ୍ୱାସ ଯେ ମୁଁ କଂଗ୍ରେସ ଦଳରେ ଯୋଗ ଦେଇକି କଂଗ୍ରେସ ଦଳର ଯେଉଁ ଲୋକମାନେ ପ୍ରତି ୱାର୍ଡ଼ରେ ପ୍ରତି ଗାଁରେ ଅଛନ୍ତି, ସେମାନଙ୍କୁ ଆଣି ସୁସଂଗଠିତ କରି କଂଗ୍ରେସ ଦଳର ସଂଗଠନକୁ ପାଟକୁରାରେ ମଜବୁତ କରିବି, ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଯେଭଳି ତା'ର ସମ୍ମାନ ରଖିବ, ଜିଲ୍ଲା ପରିଷଦରେ ଜିତିବ, ଏବଂ ଗୋଟିଏ ବ୍ଲକ ଆଟଲିଷ୍ଟ ଅକ୍ତିଆର କରିବ, ଏବଂ ସରପଞ୍ଚ ନୋମିନି ପ୍ରାର୍ଥୀମାନେ କଂଗ୍ରେସ ଦଳର ସହଯୋଗରେ ଯେଭଳି ଭାବରେ ଜିତିବେ, ସେଥିପାଇଁ ମୁଁ ଚେଷ୍ଟା କରିବି। ଏବଂ ଆଗାମୀ ବିଧାନସଭା ନିର୍ବାଚନରେ ମଧ୍ୟ କଂଗ୍ରେସ ନିଶ୍ଚିତ ଭାବରେ ଫାଇଟ୍କୁ ଯିବ, ଏଥିରେ ସନ୍ଦେହ ନାହିଁ। ଆଜ୍ଞା, ଗତ ନିର୍ବାଚନରେ ମଧ୍ୟ କଂଗ୍ରେସ ବହୁ ପଛରେ ପଡ଼ିଥିଲା, ଯେଉଁଟାକି ଆଶାନୁରୂପୀଙ୍କ ଭୋଟ୍ ମଧ୍ୟ ପାଇଲା, ଆପଣ ମଧ୍ୟ ନିର୍ବାଚନ ଲଢ଼ିଥିଲେ, ଏ ନେଇ ବର୍ତ୍ତମାନ କଂଗ୍ରେସର ଷ୍ଟ୍ରାଟେଜି କ'ଣ ରହିଛି, ଏବଂ ସାଧାରଣ ଲୋକଙ୍କ ପାଖରେ ଆପଣ କେଉଁ ସମସ୍ୟାକୁ ନେଇ ରହିବେ? ପାଟକୁରା ଅନେକ ସମସ୍ୟା ରହିଛି। ଆଜ୍ଞା, ବିଗତ ଦିନରେ ସାବିତ୍ରୀ ଅଗ୍ରୱାଲ ମଧ୍ୟ ଜିତିଛନ୍ତି, ଏଯାବତ୍ ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ଆପଣ କ'ଣ ପ୍ରତିକ୍ରିୟା ରଖିବେ ପାଟକୁରାବାସୀଙ୍କୁ? ମୋର ଯାହା ଅନୁଭବ ଅନୁଭୂତି, ମୋର ବ୍ୟକ୍ତିଗତ ମତ ଏଇଟା, ଗୋଟେ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଦଳକୁ ଜିତାଇବାରେ ସେଠାକାର ଯିଏ ନେତା, ସ୍ଥାନୀୟ ନେତା ବା ଯିଏ ଦଳୀୟ ଟିକେଟ୍ ପାଇଥିବ, ତା'ର ଭୂମିକା ବହୁତ ବଡ଼। ତେଣୁ ବୋଧହୁଏ ପାଟକୁରା ନିର୍ବାଚନ ମଣ୍ଡଳୀରେ ଯେଉଁ ନେତା ଥିଲେ, ଯିଏ ଟିକେଟ୍ ପାଇଥିଲେ, ସେ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିନାହାନ୍ତି, ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇନାହାନ୍ତି, କଂଗ୍ରେସ ଦଳର ସଂଗଠନକୁ ମଜବୁତ କରିପାରିନାହାନ୍ତି। ସେଥିପାଇଁ କଂଗ୍ରେସ ଦଳ ଏତେ ପଛରେ ଗଲା। ତା ପୂର୍ବଥର ଇଲେକ୍ସନରେ ତ ଏହି କଂଗ୍ରେସ ଦଳ ପାଟକୁରାରୁ 42,000 ଭୋଟ୍ ପାଇଥିଲା, ତେଣୁ 42,000 ଭୋଟ୍ଟା 2100 ଭୋଟ୍ କାହିଁକି ହେଲା? ନିଶ୍ଚିନ୍ତ ଭାବରେ ଆମକୁ ସେଇଟା ବିଶ୍ଳେଷଣ କରିବାକୁ ପଡ଼ିବ, ନିଜକୁ ଆଲୋଚନା ପର୍ଯ୍ୟାଲୋଚନା କରିବାକୁ ପଡ଼ିବ, ତାହେଲେ ଯାଇ ଆମେ ବିଫଳତାଟା କ'ଣ ପାଇଁ ହେଲା ଜାଣିପାରିବା। କିନ୍ତୁ ମୋର ଏତିକି ବିଶ୍ୱାସ, ମୁଁ ଦଳ ପାଇଁ ମୋର ଯେତିକି ଦେବା କଥା ମୁଁ ଦେବି, ଶ୍ରମ ସମୟ ସବୁ ଦେଇ ମୁଁ କଂଗ୍ରେସ ଦଳକୁ ପାଟକୁରା ନିର୍ବାଚନ ମଣ୍ଡଳୀରେ ସୁସଂଗଠିତ କରିବି, ଏବଂ ଯାହା ସଂଗଠନ ଆମର ଦୁର୍ବଳ ହୋଇଯାଇଛି ପାଟକୁରାରେ ତାକୁ ମଜବୁତ କରିବି, ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ସଫଳତା ଆଣି ଦଳର ସମ୍ମାନ ରଖିବି, ଯାହାଫଳରେ ଲୋକମାନଙ୍କ କର୍ମୀ ଭାଇମାନଙ୍କ ଭିତରେ ବିଶ୍ୱାସ ଆସିବ ଯେ ନାହିଁ, କଂଗ୍ରେସର ପୁନରୁଦ୍ଧାର ହେଲା ପାଟକୁରାରେ। ତାପରେ ଆମେ ଆଗାମୀ ବିଧାନସଭା ନିର୍ବାଚନ ମଧ୍ୟ ଲଢ଼େଇ କରିବୁ ଏବଂ କମ୍ପିଟିସନକୁ ଯିବୁ। ଆଜ୍ଞା, ଆପଣ ଫିଲ୍ମ ଲାଇନ୍ର ପ୍ରଯୋଜକ ଅଛନ୍ତି, ବର୍ତ୍ତମାନ କଂଗ୍ରେସରେ ଯୋଗ ଦେଲେ କିଛି ପ୍ରଭାବ ପଡ଼ିବନି ତ? ନାଇଁ, ପ୍ରଭାବ ଯାହା ପଡ଼ୁ ନ ପଡ଼ୁ, ଫିଲ୍ମ ଆମେ କରୁ ଲୋକମାନଙ୍କ ପାଇଁ, ରାଜନୀତିକୁ ବି ଆସିଛୁ ଲୋକମାନଙ୍କ ସେବା କରିବା ପାଇଁ, ସବୁର ମୂଳରେ ଲୋକମାନଙ୍କ ସେବା ହିଁ ଆମର କାମ। ତେଣୁ ରାଜନୀତିକୁ ଆସି ମୁଁ ଭାବୁଛି ଏକ ବିରାଟ ପ୍ଲାଟଫର୍ମ ମୋତେ ମିଳିଲା, ଯେଉଁ ପ୍ଲାଟଫର୍ମରେ ଥାଇକି ମୁଁ ପାଟକୁରା ନିର୍ବାଚନ ମଣ୍ଡଳୀର ତଥା କେନ୍ଦ୍ରାପଡ଼ା ଜିଲ୍ଲାର ସବୁ ଲୋକମାନଙ୍କର ସେବା କରିପାରିବି, ସମସ୍ତଙ୍କୁ ସୁଖ ଦୁଃଖରେ ଛିଡ଼ା ହୋଇପାରିବି। ତା ସହିତ ଆମର ଯିଏ ସ୍ଥାନୀୟ ଜିଲ୍ଲା ସଭାପତି ଅଛନ୍ତି ଅଂଶୁମାନ ବାବୁ, ଏବଂ ଆମର ଅବଜର୍ଭର ଜିଲ୍ଲାର ଯିଏ ଅଛନ୍ତି ପଞ୍ଚାନନ କାନୁନଙ୍କୁ, ଆଉ ଆମର ସ୍ଥାନୀୟ ପୂର୍ବତନ ମନ୍ତ୍ରୀ ନେତା ଗଣେଶ୍ୱର ବାବୁ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ଦଳକୁ ସୁସଂଗଠିତ ମଜବୁତ କରିବୁ ପାଟକୁରା ନିର୍ବାଚନ ମଣ୍ଡଳୀରେ। ଆପଣ ଶୁଣୁଥିଲେ ପ୍ରଯୋଜକ ରତିକାନ୍ତ କାନୁନଙ୍କ ପ୍ରତିକ୍ରିୟା ଥିଲା, ସେ ବିଧିବଦ୍ଧ ଭାବେ ଆଜି କଂଗ୍ରେସ କାର୍ଯ୍ୟାଳୟରେ ମିଶିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। କେନ୍ଦ୍ରାପଡ଼ା କଂଗ୍ରେସ କାର୍ଯ୍ୟାଳୟ, ପ୍ରଭାତ ଲେଙ୍କା, ଅର୍ଗସ ନ୍ୟୁଜ୍।